ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ଛତୁ ବେସର। ମୋତେ ନା ଆଜି ଚ୍ୟାଲେଞ୍ଜ ମିଳିଥିଲା, ବଟନ୍ ମସରୁମ୍ରେ ବେସର ଦିଆ ଟୋଟାଲି ଭଲ ଲାଗିବନି। ମୁଁ କହିଲି, କେମିତି ଭଲ ଲାଗିବନି? ସେଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିକି ମୁଁ କହିଲି, ଚାଲ, ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ମୁଁ ୟାର ଗୋଟେ ଭିଡ଼ିଓ ବି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିବି। ବେଶୀ କିଛି ନ ଭାବିକି ମସରୁମ୍କୁ ଏଇଠି ମୁଁ ଧୋଇକି ତାକୁ କାଟି ଦେଇଥିଲି। ଆଉ ବେସର ପାଇଁ ଦେଖିପାରୁଥିବେ, କେତେ ବଢ଼ିଆ ସେଇଠି ମୋ ମସଲା ରେଡ଼ି ହେଇଯାଇଛି। ବେସରରେ ନା ଏଠି ମୁଁ ମେନ୍ ଆଡ଼୍ କରିଛି ଗୋଲମରିଚ କିଛିଟା, ମାନେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ ଏଇ ଛତୁରେ। ଜିରା, ସୋରିଷ ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା, ଗୋଲମରିଚ ଆଡ଼୍ କରିକି ମୁଁ ବେସରଟା ଏଠି ବାଟିଥିଲି। ଛତୁକୁ ଯେଉଁ କାଟିକି ରଖିଥିଲି, ପାଣି ଗୁଡ଼ାକ ଭଲରେ ଚିପୁଡ଼ିକି ତେଲରେ ଟିକେ ସୋରିଷ ତେଲ ଟିକେ ଭଲସେ ଫ୍ରାଏ କରିଦେଲି। ମାନେ ଛତୁ ବଟନ୍ ମସରୁମ୍ରେ ଯେଉଁ ଆମର ଛତୁର ବାସ୍ନାଟା ନା ଟିକେ ମରିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଥିବେ, ମୁଁ ତାପରେ ବେସର କିଛି ଆଡ଼୍ କରିଦେଇଛି। ତାପରେ ପିଆଜ କାଟି ରଖିଥିବା ତାକୁ ମୁଁ ଆଡ଼୍ କରିଥିଲି। ଆଉ ଏଠି ସୋରିଷ ତେଲ 2 ଚାମଚ ଏଠି ମୁଁ ଆଡ଼୍ କରିଛି, କାହିଁକିନା ଯେହେତୁ ଆମେ ଆଉ ତେଲ ଆଡ଼୍ କରୁନେ, ତ ଏଇଠି ତେଲ ଆଡ଼୍ କରିବାଟା ମଷ୍ଟ ନିହାତି ଦରକାର। କଞ୍ଚା ଲଙ୍କା 2ଟା ଆଡ଼୍ କରିକି ଏଠି ମୁଁ ଭଲରେ ତାକୁ ମିକ୍ସ କରିଦେଉଛି। ଆରପଟେ ଆପଣମାନେ କଡ଼େଇକୁ ଗରମ କରିକି ରଖିଥିବେ। ଟମାଟୋ ଏଠି ମୁଁ ଫାଳେ ନେଇଛି, ଯୋଉଟାକି ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇ ସବୁକୁ କଡ଼େଇରେ ଆଡ଼୍ କରିକି ଗୋଟେ ଘୋଡ଼ଣୀ ମୁଁ ଘୋଡ଼େଇ ଦେଲି। 20ରୁ 25 ମିନିଟ୍ ପରେ ଦେଖେ ତ କେତେ ବଢ଼ିଆ ବାସ୍ନା ଆସୁଥିଲା। ଏମିତି ଛତୁ ବେସର ସହିତ କାହାକୁ ବଢ଼ିଆ ଲାଗେ କହିଲେ, ପଖାଳ ସହିତ ଖାଇବା ପାଇଁ? ମୋତେ ତ ବହୁତ ବଢ଼ିଆ ଲାଗେ। 25ରୁ 30 ମିନିଟ୍ ଭିତରେ ଏଠି ମୋର ତ ଛତୁ ପୋଡ଼ା କି ଆପଣମାନେ ଛତୁ ବାଟିଆ ବସା କହିଲେ ଚଳିବ, କି ମୁଁ ଏମିତି ଛତୁ ବେସର ବନେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଥିଲା, ଟେଷ୍ଟ ବି ମସ୍ତ ଥିଲା। ଆପଣମାନେ ନିଶ୍ଚୟ ଏମିତି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।